ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା ଆମେ ନିଜକୁ କେମିତି ଠିକ୍ ଡାଇରେକ୍ସନ୍ ଦେବା, ଆମେ ଲାଇଫ୍ରେ ଯାହା କରିବାକୁ ଚାହୁଁଛନ୍ତି ତ କେମିତି କରିବା ଆଉ କ'ଣ କଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଆମେ ନିଜକୁ ଠିକ୍ କଥା କହିଲେ ଆମେ ଆମେ ହିଁ ସେ ଆଗକୁ ଯାଇପାରିବା। ତ ଗୋଟେ ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ଗୋଟେ ବିଲିଭ୍, ଗୋଟେ ଥଟ୍, ସେ ହିଁ ଆମକୁ ଆଗକୁ ଲାଇଫ୍ରେ ଆଗକୁ ନିଏ। ଗୋଟେ ହଁ ମୁଁ ଏଇଟା କରିପାରିବି, ଏ ଜିନିଷଟା ସେ ଜାଗାରେ ପହଞ୍ଚି ପାରିବି, ସେଇଟା ଆମେ ନିଜ ଉପରେ ବିଲିଭ୍ ଆସିଲେ ହିଁ, ଆମେ ନିଜକୁ ବୁଝିଲେ ହିଁ, କହିଲେ ହିଁ ତ ଆମେ ଧୀରେ ଧୀରେ ଆକ୍ସନ୍ରେ ପରିବର୍ତ୍ତନ ହେଇଯାଏ ଆମ ବଡି, ଆମ ସବୁ ଆକ୍ସନ୍। ତ ଆମେ ନିଜକୁ ଦିନମାନ ଯେଉଁଭଳିଆ ଆମେ ଯାହା ବି କହୁଛ, ଯେଉଁଭଳିଆ ଥଟ୍, ତ ସେଇଭଳିଆ ବଡି ଆମର ପ୍ରୋସେସ୍ କରୁଛି, ସେଇଭଳିଆ ମାଇଣ୍ଡ ସେଇ ଦିଶାରେ ଆମର ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ତ ନିଜକୁ ଆମେ ଯଦି ଖରାପ କରିବା, ନା ମୁଁ ଏଇଟା କରିପାରିବିନି, ଡାଉଟ୍ କରିବା, ନିଜ ଉପରେ ବେଶୀ ଡାଉଟ୍ କରିବା, ତ ନିଜ ଉପରେ ଯଦି ବିଲିଭ୍ ଆମେ ନ ରଖିବା ତ କାହିଁ ନା କାହିଁ ଆମେ ଲାଇଫ୍ରେ ଆଗକୁ ବଢ଼ୁଥିବା କମଉଥିବା, ମାନେ ଆମେ ଆମକୁ ଡାଉଟ୍ ହେଉଥିବ ମୁଁ କରିପାରିବି କି ନାହିଁ, ଏମିତି ଆମର ଡାଉଟ୍ ହେଉଥିବ। ଡାଉଟ୍ ଆସିବା ବି ଲାଇଫ୍ରେ ଠିକ୍ ଆଗକୁ ବଢ଼ିବ ବୋଲି। ତ ଆମେ ନିଜକୁ ନା ପଜିଟିଭ୍ କହିବା ନା ନେଗେଟିଭ୍ କହିବା, ଆମେ ନିଜକୁ ଯେଉଁଟା ଆମ ପାଇଁ ଠିକ୍ ବୁଝିକି, ଆକ୍ଚୁଆଲି ଯେଉଁଟା ରିଆଲିଟିକି ଦେଖିକି ହଁ ମୁଁ ଏ ଜିନିଷଟା କରିପାରିବି, ତ ସେଇଭଳିଆ ଆମକୁ ଡିସିସନ୍ ଲାଇଫ୍ରେ ନେବାକୁ ପଡ଼ିବ। ତ ଲାଇଫ୍ରେ ଗୋଟେ ଗୋଟେ ଥଟ୍, ଗୋଟେ ଗୋଟେ ମୁଭମେଣ୍ଟ ଲାଇଫ୍ରେ ଗୋଟେ ଗୋଟେ ଡିସିସନ୍ ଆମ ଲାଇଫ୍କୁ ଚେଞ୍ଜ କରିଦିଏ। ଆପଣ ଲାଇଫ୍ରେ ଯଦି ବି କିଛି ଆପଣ ଖରାପ ଡିସିସନ୍ ନେଇଥିବେ, ଭୁଲ ଡିସିସନ୍, ଆକ୍ଚୁଆଲି ଭୁଲ ଡିସିସନ୍ ଠିକ୍ ଡିସିସନ୍ କିଛି ନାହିଁ। ଆପଣ ଲାଇଫ୍କୁ ଆପଣ ଯେମିତି ଆପଣ ଲାଇଫ୍ରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ତ ଆପଣ ଭଲ ପାଇଁ ନେଉଛନ୍ତି, ସେମିତି ଲାଇଫ୍ରେ କିଛି ହେଇଯାଏ ଅଘଟଣ। ତ ଆପଣ ଲାଇଫ୍ରେ ଦେଖିଥିବେ ଆପଣ ଗୋଟେ ଗୋଟେ ଡିସିସନ୍ ନେଇଥିବେ, ତ ଆପଣ ସେଇଟା ପଛରେ ଲାଗିଥିବ ହଁ ମୁଁ ଏ ଠିକ୍ ଠିକ୍ ଡିସିସନ୍ଟା ନେଇଛି, ନେଲି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚିଲି। ତ ସେମିତି ଏଇ ମୁହୂର୍ତ୍ତରେ ଆପଣ କ'ଣ ଏମିତି ଭାବୁଛନ୍ତି ଆଉ ଆପଣ କ'ଣ ଏମିତି ଡିସିସନ୍ ନେବେ ଲଙ୍ଗ୍ ଟର୍ମ ପାଇଁ, ଯାହାକି ଆପଣ ଲାଇଫ୍ରେ ସେଇଟା ଆପଣଙ୍କୁ ଆଚିଭ୍ କରିବେ। ତ ଆପଣ ସେଇଭଳିଆ ଲାଇଫ୍ରେ ଡିସିସନ୍ ନିଅନ୍ତୁ। ତ ଆପଣ କେଉଁ ଭଳିଆ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ଆପଣ ଲାଇଫ୍ରେ କ'ଣ କରିବାକୁ ଚାହୁଁଛନ୍ତି, କେମିତି ବଞ୍ଚିବାକୁ ଚାହୁଁଛନ୍ତି, ଆଉ ଆପଣ କେଉଁ କାମଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆପଣ ହିଁ ଭଲ ଭାବରେ ଜାଣିଥିବେ। ତ ଆପଣ ହିଁ ସେଇଟା ଡିସିସନ୍ ନେବା ଉଚିତ। ତମେ ନିଜକୁ ଯେତେ ଯାହା କହୁଛନ୍ତି ଦିନମାନ ଆଉ ସେଇଭଳିଆ ଆମ ବଡି ଲାଙ୍ଗୁଏଜ୍ ହେଇଯାଏ। ତ ଆମେ କାହିଁ ନା କାହିଁ ନିଜକୁ ଟାଇମ୍ ଦେବା ଦରକାର, ନିଜକୁ ଭଲସେ ବୁଝିବା ଦରକାର ଆକ୍ଚୁଆଲି ଆମେ ଲାଇଫ୍ରେ କ'ଣ କରିବାକୁ ଚାହୁଁଛୁ ନା ଆମ ପାଇଁ କ'ଣ ଭଲ ହେବ। ତ ଆମେ କିଏ ଆପଣଙ୍କୁ ଡିସିସନ୍, କିଏ ଆପଣ ଗୋଟେ ଲାଇଫ୍ରେ କହୁଛି ଏଇ ବାଟରେ ଯା, ସେଟା ଯେତେ ଶୁଣିବା ଇମ୍ପୋର୍ଟାଣ୍ଟ ନୁହଁ, ଶୁଣିବା ବି ଇମ୍ପୋର୍ଟାଣ୍ଟ, ଯିଏ ଆମକୁ କହୁଛି ଏଇଭଳିଆ ରାସ୍ତା ତୁ ଯାଇପାରିବୁ, ତ ତା'ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମେ ନିଜକୁ କେତେ ବୁଝୁଛନ୍ତି ଆଉ ଆମ ପାଇଁ କ'ଣ ଭଲ ହେବ, ଆମେ ସେଇଟା ଭାବି ଡିସିସନ୍ ନେଲେ ସେଇଟା ହିଁ ଭଲ ହେବ। ତ ଲାଇଫ୍ରେ ନିଜକୁ ହିଁ ଆପଣ ମୋଟିଭେଟ୍ କରିପାରିବେ, ନିଜକୁ ହିଁ ଆପଣ ଠିକ୍ କହିପାରିବେ। ସେଥିପାଇଁ ଲାଇଫ୍ରେ ନିଜେ ହିଁ ଆମେ କ'ଣ ଭାବୁଛନ୍ତି ଭିତରେ, ବାହାର ନୁହେଁ ଭିତରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ ଆମେ ଯାହା ମାନୁଛନ୍ତି ହଁ ଏଇ ଜିନିଷଟା ମୁଁ କରିପାରିବି। ତ ଲାଇଫ୍ରେ କେବେ କେବେ ଥଟ୍ ପ୍ରୋସେସ୍ରେ ଡିସିସନ୍ ନିଅନ୍ତୁନି, ନା ଏକ୍ସାଇଟ୍ ହେଇକି ନା ବିଲକୁଲ ଡିପ୍ରେସନ୍ ହେଇକି, ନା ଦୁଃଖ ହେଇକି ଡିସିସନ୍ ନେବା ନା ଏକ୍ସାଇଟ୍ ହେଇକି ଡିସିସନ୍ ନେବା। ରିଆଲିଟି ଦେଖିକି ଲାଇଫ୍ରେ ଡିସିସନ୍ ନେବାଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଥଟ୍ ପ୍ରୋସେସ୍ରେ ଲାଇଫ୍ରେ ଜମା ଯାଆନ୍ତୁନି। ଥଟ୍ ତ ଦିନକୁ ବହୁତ ହଜାର ହଜାର ଥଟ୍ ମାଇଣ୍ଡକୁ ଆସୁଛି, ହଜାର ହଜାର ଇମୋସନ୍ ଆସୁଛି, ତ ଆମେ ବହୁତ କିଛି କହୁଛନ୍ତି। ତ ଏମିତି ଡିସିସନ୍ ନ ନେବା ହିଁ ଠିକ୍। ଆକ୍ଚୁଆଲି ବୁଝିକି, ଆକ୍ଚୁଆଲି ରିଆଲିଟି ଆଉ ନିଜକୁ ବୁଝିକି ଏକା ଟାଇମ୍ ଦେଇକି ଲାଇଫ୍ରେ ଆମ ପାଇଁ ଯେଉଁଟା ଠିକ୍ ହେବ, ଯେଉଁଟା ଆପଣ କରିପାରିବେ, ସେଇଭଳିଆ ଡିସିସନ୍ ନେଲେ ଆମ ପାଇଁ ଭଲ ହେବ। ତ ଆପଣ ଦେଖନ୍ତୁ ଆପଣଙ୍କ ପରିସ୍ଥିତି ଏବେ ଯାହା ବି ହେଉ, ଆପଣ ଏବେ ଯେଉଁ ସିଚୁଏସନ୍ରେ ଥାଆନ୍ତୁ, ତ ସେ ସିଚୁଏସନ୍ ଚେଞ୍ଜ କରିହେବ। ଆପଣ ଲାଇଫଷ୍ଟାଇଲ୍, ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣ ପର୍ସନାଲିଟି ହେଉ ଯାହା ବି କିଛି ହେଉ ଚେଞ୍ଜ କରିହେବ, କିନ୍ତୁ ଟାଇମ୍ ଲାଗିବ। ଆମେ କାହିଁ ନା କାହିଁ ତରତର ହେଉଛନ୍ତି, ମାନେ ଜଲ୍ଦି କେମିତି ହେଇଯିବ, ସେମିତି କିଛି ନାହିଁ। ନିଜକୁ ବୁଝ, ସବୁ ଜିନିଷ ସହଜରେ ବି ହେଇଯିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ନିଜକୁ ବୁଝ ଆଉ ଡିସିସନ୍ ନିଅ, ଲାଇଫ୍ରେ ଆଗକୁ ବଢ଼, ସବୁ କିଛି ହେଇପାରିବ, ଦୁନିଆରେ ସବୁ କିଛି ସମ୍ଭବ। ନିଜକୁ ଟାଇମ୍ ଦିଅ ଆଉ ଠିକ୍ ଡିସିସନ୍ ନିଅ, ନିଜକୁ ହିଁ ଭଲ କୁହ, ଠିକ୍ ଶବ୍ଦ କୁହ, ଠିକ୍ ଭାବ, ଠିକ୍ ଯେଉଁଭଳିଆ ଆମେ ଦେଖିବା ଭିଡ଼ିଓ ସେଇଭଳିଆ ଆମ ମାଇଣ୍ଡକୁ ଥଟ୍ ପ୍ରୋସେସ୍ ଆସିବ। ଯେଉଁଭଳିଆ ଲୋକ ସାଙ୍ଗେ ଆମେ ମିଶିବା, ଲୋକ ସମସ୍ତେ ଭଲ ଦୁନିଆରେ, କିନ୍ତୁ ଯେଉଁଭଳିଆ ଇନଫର୍ମେସନ୍ ତାଙ୍କ ମାଇଣ୍ଡରେ ଅଛି, ଯେଉଁଭଳିଆ ଥଟ୍ ପ୍ରୋସେସ୍ ତାଙ୍କ ମାଇଣ୍ଡରେ ଅଛି, ଆମେ ଯଦି ତାଙ୍କ ସାଙ୍ଗେ ମିଶିବା ସେଇଭଳିଆ ଇନଫର୍ମେସନ୍, ସେଇଭଳିଆ ଥଟ୍ ପ୍ରୋସେସ୍ ଆମ ମାଇଣ୍ଡକି ଆସିବ। ତ ଆପଣ ହିଁ ଲାଇଫ୍ରେ ତ ସମସ୍ତଙ୍କ ସାଙ୍ଗେ ମିଶିବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗେ ନୁହଁ, ଡେଲି ଲାଇଫ୍ରେ ଆମେ କିଛି ସାଙ୍ଗ ଥାଆନ୍ତି, କିଛି ପର୍ସନାଲ୍ ଲୋକ ଥାଆନ୍ତି, ତ ଆମକୁ ମିଶିବାକୁ ପଡ଼େ। ତ ଆମେ କେଉଁ ଭଳିଆ ଲୋକ ସାଙ୍ଗେ କେତିକି ମିଶିବା, ସେଇଟା ଆମେ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଆମକୁ ହିଁ ନିଜକୁ ହିଁ ବୁଝିବାକୁ ପଡ଼ିବ, ହେଲା? କାହାକୁ କେତେ ଟାଇମ୍ ଦେବା, ସୋସିଆଲ୍ ମିଡ଼ିଆରେ କେତେ ଟାଇମ୍ ଦେବା, ସେଇଟା ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ। ତ ଏ ହେଉଛି, ନିଜକୁ ଠିକ୍ କୁହନ୍ତୁ, ନିଜକୁ ଭଲ ଇନଫର୍ମେସନ୍ ଦିଅନ୍ତୁ। ନିଜକୁ କାହାଠୁ କମ୍ କିମ୍ବା ବେଶୀ ଇଏ କରନ୍ତୁନି, କମ୍ପେୟାର କରନ୍ତୁନି ନିଜକୁ କାହା ସହିତ। ଆପଣ ସମସ୍ତେ ଭଲ, ମୁଁ ବି ଭଲ, ଏଇଆ ମାନିକି ଚାଲନ୍ତୁ। ଆଉ ନିଜେ କେମିତି ଆଗକୁ ବଢ଼ିବେ, ସେଇଟା ଦେଖନ୍ତୁ ଆଉ ଶିଖିବାକୁ ଲାଇଫ୍ରେ ଚେଷ୍ଟା କରନ୍ତୁ। ତ ଜୀବନ ବହୁତ ଭଲ, ଜୀବନରେ ଖୁସି ହେଇକି ଲାଇଫ୍ରେ ଆଗକୁ